ବୃଷଭ କାନରେ କ'ଣ କହିଲେ ମହାଦେବ ଆପଣଙ୍କ କଥା ଶୀଘ୍ର ଶୁଣିବେ ଏବଂ ମନସ୍କାମନା ପୂର୍ଣ୍ଣ କରିବେ, ତାହା ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା ଧାର୍ମିକ ଶିକ୍ଷା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କଥା ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁରୁଷମାନେ ଶିବ ମନ୍ଦିର ଗଲେ ବୃଷଭଙ୍କ କେଉଁ କାନରେ କହିବେ? ଠିକ୍ ସେହିପରି ମହିଳାମାନେ ଶିବ ମନ୍ଦିର ଗଲେ କେଉଁ କାନରେ କହିବେ ଏବଂ କ'ଣ କହିବେ? ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ମହାଦେବଙ୍କୁ ଯେତେବେଳେ ଡାକିବେ ଯାହା ବି ମାଗିବେ ସବୁ ଦେଇଥାନ୍ତି। କଥାରେ ନାହିଁ, ରଖିଲେ ଶିବ ମାରିବ କିଏ, ମାରିଲେ ଶିବ ରଖିବ କିଏ। ସେଥିପାଇଁ ଆମେ ଦେବଦେବ ମହାଦେବଙ୍କୁ ପୂଜା କରିଥାଉ। ଶିବଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ମହାଦେବଙ୍କର ଅନ୍ୟ ନାମ ଆଶୁତୋଷ ଅଟେ। ତାଙ୍କୁ କିଛି ଦେଲେ ଭଲ, ନଦେଲେ ମଧ୍ୟ ଭଲ। ତାଙ୍କୁ ଡାକିଲେ ଭଲ, ନ ଡାକିଲେ ମଧ୍ୟ ଭଲ। ମହାଦେବ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ସମସ୍ତ ଦେବତାଙ୍କ ମଧ୍ୟରେ ମହାଦେବ ହେଉଛନ୍ତି ଭିନ୍ନ। ମହାଦେବ ଏମିତି ଜଣେ ଭଗବାନ, କେବଳ ତାଙ୍କ ଦୁଆରେ ଖାଲି ହାତରେ ଛିଡ଼ା ହୋଇଗଲେ ମଧ୍ୟ ସେ ଭକ୍ତର ଡାକ ଶୁଣିଥାନ୍ତି। ଆପଣ ଶିବ ମନ୍ଦିର ଯାଉଛନ୍ତି, ଶିବ ଦର୍ଶନ ନ କରନ୍ତୁ ପଛେ, କେବଳ ବୃଷଭଙ୍କୁ ମୁଣ୍ଡିଆଟେ ମାରି ଆସନ୍ତୁ ଅଥବା ନମସ୍କାର କରି ବୃଷଭଙ୍କ କାନରେ ନିଜର ମନ କଥା କହିଦିଅନ୍ତୁ। ସେତିକିରେ ମଧ୍ୟ ମହାଦେବ ଆପଣଙ୍କ ଡାକ ଶୁଣିବେ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ବନ୍ଧୁଗଣ, ଏବେ ଜାଣିବା ଶିବ ଦର୍ଶନ ବିଧି, ଯାହାକି ଶିବ ପୁରାଣରେ ଉଲ୍ଲେଖ ଅଛି। ଆପଣମାନେ ଯେତେବେଳେ ଶିବ ମନ୍ଦିର ଯିବେ ମହାଦେବଙ୍କର ଦର୍ଶନ କରିବା ପାଇଁ କିପରି ଦର୍ଶନ କରିବେ? ତେବେ ଆପଣମାନେ ବୃଷଭଙ୍କର ପଛପଟରେ ଥାଇ ନମସ୍କାର କରିବେ ଏବଂ ବୃଷଭଙ୍କ ଦୁଇଟି ଶିଙ୍ଗ ମଧ୍ୟରେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ ଏବଂ ସେଇଠି ଠିଆ ହୋଇ ମହାଦେବଙ୍କୁ ନମସ୍କାର କରି ନିଜର ମନସ୍କାମନା ମହାଦେବଙ୍କୁ ଜଣାଇବେ। ଏହିପରି କରିବା ଦ୍ୱାରା ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ବର୍ତ୍ତମାନ ଆମେ ଜାଣିବା, ଯଦି ପୁରୁଷମାନେ ଶିବାଳୟ ଅଥବା ଶିବ ମନ୍ଦିର ଯାଉଛନ୍ତି, ବୃଷଭଙ୍କ କାନରେ କିଛି କହୁଛନ୍ତି, ତେବେ କେଉଁ କାନରେ କହିବେ ଏବଂ ମହିଳାମାନେ କେଉଁ କାନରେ କହିବେ? ତେବେ ପୁରୁଷମାନେ ଯେତେବେଳେ ବୃଷଭଙ୍କ କର୍ଣ୍ଣରେ କିଛି କହିବାକୁ ଚାହୁଁଛନ୍ତି, ସବୁବେଳେ ଡାହାଣ କର୍ଣ୍ଣରେ କହିବେ। ତେବେ ମହିଳାମାନେ ଯେତେବେଳେ ବୃଷଭଙ୍କ କର୍ଣ୍ଣରେ କିଛି କହିବାକୁ ଚାହୁଁଛନ୍ତି, ମହିଳାମାନେ ନନ୍ଦୀଙ୍କର ବାମ କର୍ଣ୍ଣରେ କହିବେ। ଏହି କଥା ସବୁବେଳେ ମନେ ରଖିବେ। ମହିଳାମାନେ ବାମ କର୍ଣ୍ଣରେ, ପୁରୁଷମାନେ ଡାହାଣ କର୍ଣ୍ଣରେ। କାହିଁକି ନା ମହିଳାମାନେ ବାମାଙ୍ଗୀ ହୋଇଥାନ୍ତି ଏବଂ ପୁରୁଷମାନେ ଦକ୍ଷିଣ ଅଥବା ଡାହାଣ ହୋଇଥାନ୍ତି। ସେଥିପାଇଁ ମହିଳାମାନେ ବାମ କର୍ଣ୍ଣରେ କହିବେ ଏବଂ ପୁରୁଷମାନେ ଡାହାଣ କର୍ଣ୍ଣରେ କହିବେ। ତେବେ ବୃଷଭଙ୍କ କାନରେ ନିଜର ମନ କଥା କୁହନ୍ତୁ, ଯାହାକି ନିଜର ଦୁଃଖ କଷ୍ଟ ଯାହା ବି ଜଣାଇବାକୁ ଆସିଛନ୍ତି ତାହା ଜଣାନ୍ତୁ। କେବଳ ବୃଷଭଙ୍କ କାନରେ କିଛି କହିବା ଆଗରୁ ଓಂ ନମ ଶିବାୟ କହି ନିଜର ମନ କଥା କୁହନ୍ତୁ। ଆମେ ଏବେ ଜାଣିବା ପ୍ରକୃତରେ ନନ୍ଦୀ କିଏ। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ସ୍ୱୟଂ ଶିବ କହୁଛନ୍ତି ମା ପାର୍ବତୀଙ୍କୁ, ମୁଁ ନିଜେ ଗରୁଡ଼ ରୂପରେ ବିଷ୍ଣୁ ମନ୍ଦିରରେ ଅଛି। ଠିକ୍ ସେହିପରି ଶିବ ମନ୍ଦିରରେ ସ୍ୱୟଂ ନାରାୟଣ ବୃଷଭ ରୂପରେ ଶିବ ମନ୍ଦିରରେ ଅଛନ୍ତି। ତେବେ ବୃଷଭ କାନରେ ନିଜର ମନସ୍କାମନା ଜଣାଇଲେ ତାହା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଠିକ୍ ସେହିପରି ଆପଣମାନେ ଯେତେବେଳେ ବିଷ୍ଣୁ ମନ୍ଦିର ଅଥବା ଜଗନ୍ନାଥ ମନ୍ଦିର ଯାଉଛନ୍ତି ଦର୍ଶନ କରିବା ପାଇଁ, ନିଶ୍ଚିନ୍ତ ଭାବରେ ଗରୁଡ଼ ପାଖରେ ନିଜର ଗୁହାରି ଜଣାଇବେ। ତେବେ ଏହି କଥା ବାମଦେବ ସଂହିତାରେ ଉଲ୍ଲେଖ ଅଛି। ପ୍ରଭୁ ଶଙ୍କର ନନ୍ଦୀଙ୍କ ଉପରେ ପ୍ରସନ୍ନ ହୋଇ ଏକ ବର ଦେଇଥିଲେ, ହେ ନନ୍ଦୀ, ତୁମ କର୍ଣ୍ଣରେ ଯିଏ ନିଜର ଦୁଃଖ ଜଣାଇବ, ମୁଁ ତାର ଦୁଃଖ ଶୀଘ୍ର ହରଣ କରିବି। ଅଥବା
ମୁଁ ତା'ର ମନ କଥା ଶୀଘ୍ର ଶୁଣିବି। ସେଥିପାଇଁ ନନ୍ଦୀ ଅଥବା ବୃଷଭ କାନରେ ନିଜର ଦୁଃଖ ବିଷୟରେ ଜଣାଇଲେ ଆଶୁତୋଷ ଶୀଘ୍ର ଡାକ ଶୁଣନ୍ତି। ସେଥିପାଇଁ ନନ୍ଦୀ ଅଥବା ବୃଷଭ କାନରେ ନିଜର ଦୁଃଖ ବିଷୟରେ ଜଣାଇଲେ ଆଶୁତୋଷ ଶୀଘ୍ର ଡାକ ଶୁଣନ୍ତି। ତେଣୁ ଯେତେବେଳେ ଆପଣମାନେ ଶିବ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ ଯିବେ, ନିହାତି ଭାବରେ ବୃଷଭଙ୍କ କାନରେ ଅଥବା ନନ୍ଦୀଙ୍କ କାନରେ ନିଜର ମନ କଥା କହିବେ ଏବଂ ମହାଦେବଙ୍କ ଦର୍ଶନ ଯେପରି ଭାବରେ ମୁଁ କହିଲି ଠିକ୍ ସେହିପରି ମହାଦେବଙ୍କ ଦର୍ଶନ କରିବେ। ଏହିପରି କରିବା ଦ୍ୱାରା ନିଜର ମନବାଞ୍ଛା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଏହିଭଳି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।